ଜାମ୍ମୁ କାଶ୍ମୀରରେ ତିରଙ୍ଗା ଉଡ଼ାଇଲେ ପ୍ରଥମ କରି ଜଣେ ଓଡ଼ିଆ ପୁଅ ଗିରିଶ ଚନ୍ଦ୍ର ମୁର୍ମୁ। କାଶ୍ମୀରରୁ 370 ଧାରା ଉଚ୍ଛେଦ ହେବା ପରେ ସେ ରାଜ୍ୟର ପ୍ରଥମ ଉପରାଜ୍ୟପାଳ ଭାବେ ନିଯୁକ୍ତ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲା ନିବାସୀ ଗିରିଶ ଚନ୍ଦ୍ର ମୁର୍ମୁ ଗୁଜରାଟ କ୍ୟାଡରର 1985 ବ୍ୟାଚ୍ର ଆଇଏଏସ ଅଫିସର। ନିଜର କାର୍ଯ୍ୟଦକ୍ଷତା ଓ ନିଷ୍ଠା ବଳରେ ସେ ଆଜି ଜାମ୍ମୁ କାଶ୍ମୀର ଭଳି ଏକ ସମ୍ବେଦନଶୀଳ ରାଜ୍ୟର ଉପରାଜ୍ୟପାଳ ପଦରେ ଅଧିଷ୍ଠିତ। ଜଣେ ଓଡ଼ିଆ ପୁଅ ହିସାବରେ ଏକ ଚର୍ଚ୍ଚିତ ରାଜ୍ୟରେ ପବିତ୍ର ଗଣତନ୍ତ୍ର ଦିବସ ଅବସରରେ ତିରଙ୍ଗା ଉଡ଼ାଇବା ଓଡ଼ିଶା ପାଇଁ ନିଶ୍ଚିତ ଏକ ଗର୍ବ ଏବଂ ଗୌରବର ବିଷୟ। ରାଜ୍ୟବାସୀ ଏହାକୁ ସ୍ୱାଗତ କରିଛନ୍ତି।